ଶାରଦା ପ୍ରସାଦ ରଣା। ଏଇ ଯେଉଁ ପ୍ରଥମ ନାଟକ ଆଜି ଅପରା ପୂଜା ହେଇଛି, ମୁଁ ତାର ହେଉଛି ନିର୍ଦ୍ଦେଶକ। ଇନ୍ଦ୍ରଭୁବନରେ ମୋର ଏ ନାଟକକୁ ନେଇକି ଏଇଟା ହେଉଛି ଅଷ୍ଟମ ନାଟକ, ମାନେ ମୋ ନିର୍ଦ୍ଦେଶିତ ନାଟକ ହେଉଛି ଅଷ୍ଟମ। ଏବଂ ଏ ଯିଏ ରଚନା, ଯେ ରାଇଟର ଅଛନ୍ତି ସନ୍ତୋଷ ନାରାୟଣ ଦାସ, ତାଙ୍କର ଏଇଟା ହେଉଛି 10ମ କି 11ତମ ନାଟକ ହେବ। ତ ଏ ଫାର୍ମ ଆମ ପାଇଁ ନୂଆ ନୁହଁ। ଏ ଫାର୍ମର ବିଶେଷତ୍ୱ ହେଲା, ମୁଁ ଦୀର୍ଘ 2018 ମସିହାରୁ ନିଜେ ସାର୍ ମୋତେ ଏଠି ଡିରେକ୍ସନର ଦାୟିତ୍ୱ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଯେଉଁ ନାଟକ କରିଛି, ଦର୍ଶକଙ୍କ ହୃଦୟକୁ ସେ ଛୁଇଁଛି। ଏବଂ ଇନ୍ଦ୍ରଭୁବନ ପରିବାରର ଯେଉଁ ଭଲ ପାଇବା, ମନୋଜ ନାୟକର ମୋ ଉପରେ ଯେଉଁ ଅଟୁଟ ବିଶ୍ୱାସ, ଆଜି ଯାଏ ମା ଶାରଳାଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି। ଆଜି ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଜି ଇନ୍ଦ୍ରଭୁବନର ପାରମ୍ପରିକ ରୀତିରେ ପ୍ରଥମ ନାଟକ ପୂଜା ହେଇଗଲା ଏବଂ ଯାହା ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥାଏ, ସେଇଟା ଆମର ମଧ୍ୟ ସରିଛି। ଆଉ ନାଟକଟି ଆଶା ରଖୁଛି, ଯାହା ଇନ୍ଦ୍ରଭୁବନ ପରିବାର ଆମ ଉପରେ ବିଶ୍ୱାସ ରଖିଛି, ଆମେ ସେଇଟା ଭେଟି ଦେବୁ ବୋଲି ଆମେ ଆଶା ରଖୁଛୁ। ସବୁକିଛି ଶାରଳାଙ୍କ ଉପରେ ନିର୍ଭର କରେ। ତଥାପି ଆଶୀର୍ବାଦ ନେଇକି ଆସିଛୁ ଆଉ ମୋର ବିଶ୍ୱାସ ଅଛି ନାଟକଟି ବହୁତ ସରସ ସୁନ୍ଦର ହେବ। ସମସ୍ତେ ଭଲ କଳାକାର ବି ଅଛନ୍ତି ଆଉ ଆଶା କରୁଛି ନିଶ୍ଚୟ ଗୋଟେ ଭଲ ନାଟକ ହେବ। ଗୋଟେ ନାଟକ କମ୍ପ୍ଲିଟ୍ କରିବା କେତେ ଦିନ ଟାଇମ୍ ଲାଗେ, କେତେ ସମୟ ଲାଗେ? 10ରୁ 11 ଦିନ ଆମକୁ ସମୟ ମିଳେ ଗୋଟେ ନାଟକ କମ୍ପ୍ଲିଟ୍ ପାଇଁ। ଆଉ ନିଶ୍ଚିତ ସେ 10 11 ଦିନ ଭିତରେ ଭଲ, ଯେହେତୁ ସମସ୍ତେ ଭଲ କଳାକାରମାନେ ଅଛନ୍ତି, ଏ ବର୍ଷ ଇନ୍ଦ୍ରଭୁବନ ବହୁତ ଭଲ ନାଁ କରିବ, ଆଗକୁ ଯିବ, ଗୋଟେ ଭଲ ମେସେଜ୍ ଦେବ ଓଡ଼ିଶାକୁ। କେତେଟା ନାଟକ ନିର୍ଦ୍ଦେଶନା ଦେଲେଣି ସାର୍ ଆଜି ପର୍ଯ୍ୟନ୍ତ? ବ୍ୟକ୍ତିଗତ ମୁଁ ତ କହିଲି, ଇନ୍ଦ୍ରଭୁବନ ପାଇଁ ମୋର ଏଇଟା ହେଉଛି ଅଷ୍ଟମ ନାଟକ ଆଉ ଅନ୍ୟ ପାଖରେ ମୁଁ ମଧ୍ୟ ଦେଇଛି। ମୁଁ ଏବେ ସୁଦ୍ଧା ମୁଁ 15 16 ଖଣ୍ଡ ନାଟକ ଡିରେକ୍ସନ୍ କରିଛି। କିନ୍ତୁ ବିଶେଷ କରି ଇନ୍ଦ୍ରଭୁବନ ଯେମିତି ମୋ ପାଇଁ ଗୋଟେ ପରିବାର, ମୁଁ ତା ପରିବାରର ସଦସ୍ୟ ଭଳି କାମ କରେ ଆଉ ଏଠି ମୁଁ ଡିରେକ୍ଟର ବୋଲି ଭାବେନି। ମୁଁ ସାର୍ଙ୍କ ଆଶୀର୍ବାଦ, ମୋ ଗୁରୁ, ମୋ ଗଡ଼ଫାଦର ସନ୍ତୋଷ ନାରାୟଣ ଦାସ, ଯିଏ ମୋତେ ଏ ଜାଗାରେ ଠିଆ କରାଇଛନ୍ତି, ତାଙ୍କୁ ମୁଁ ଏଇଠୁ କୋଟି କୋଟି ନମସ୍କାର ଜଣାଉଛି ଯେ ସେ ମୋତେ ଆଜି ଏ ଜାଗାରେ ଠିଆ କରାଇଛନ୍ତି। ଆଉ ଥରେ ମନୋଜ ନାୟକ ଧନ୍ୟବାଦ ଦେଉଛି ଯେ ମୋତେ ସେ ସୁଯୋଗ ଦେଇଥିଲେ ପ୍ରଥମେ 2018ରେ, ଯେତେବେଳେ ମୁଁ ଆସିଷ୍ଟାଣ୍ଟ କାମ କରୁଥିଲି, ଯେ ନୂଆ ପିଲା ଆଗକୁ ଆସନ୍ତୁ। ଆଉ ସବୁବେଳେ ମନୋଜ ବାବୁଙ୍କର ଗୋଟେ ଆଶା ଥାଏ ଯେ ନୂଆକୁ ନେଇ ସେ କାମ କରିବେ ଆଉ ସେ ସଫଳ ବି ହେଇଛନ୍ତି। ମୁଁ ଲାଗୁଛି ଏ ନାଟକ ମୁଁ ପ୍ରାଣ ପ୍ରାଣ ଉଦ୍ୟମ କରିବି ଗୋଟେ ଭଲ ନାଟକ ଦେବା ପାଇଁ। କେଉଁ ନାଟକକୁ ଆପଣ ଆତ୍ମସନ୍ତୋଷ ଦେଇ ପରିଚୟ ଦେଇଛନ୍ତି? ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଭାଇରାଲ ନାଟକ ଭାଇ ଭଉଣୀ ନୂଆ କାହାଣୀ, ଯିଏକି ଗୋଟେ ଓଡ଼ିଶା ରେକର୍ଡ଼ କରିବା ପାଇଁ ଯାଉଛି। ଯଦି ଏ ବର୍ଷ ବି ଇନ୍ଦ୍ରଭୁବନ, ମୁଁ ଯାହା ଶୁଣୁଛି, ବୋଧେ ସେ ନାଟକ ରଖିବ। ଯଦି ଏ ବର୍ଷ ରଖେ, ତାହେଲେ ବୋଧେ 7 ବର୍ଷ କମ୍ପ୍ଲିଟ୍ କରିବ ଭାଇ ଭଉଣୀ, ଗୋଟେ ମାଇଲ ଖୁଣ୍ଟ, ଯିଏକି ମୋ ପ୍ରେମକାରୀ ବଜେଇ ଦେ 6 ବର୍ଷ ଚାଲିଥିଲା ଆଉ ଏଇଟା ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରୁଛି। ଓଡ଼ିଶା ପାଇଁ ଏଇଟା ଗୋଟେ ନିଶ୍ଚିନ୍ତ ଗୋଟେ ଭଲ। 25 26ରେ ଆପଣ ଯଦି ନାଟକ ଦେଖିଥିବେ, ଶୁଣିଥିବେ, କେଉଁ ନାଟକଟି ଆପଣ, କେଉଁ ପାଟ ନାଟକଟି ଭଲ ଲାଗିଲା ଆପଣ ଡିରେକ୍ସନ୍ ହିସାବରେ ଆପଣ କହିବେ? ନାଇଁ, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। 24। 24 25ରେ ପ୍ରାୟ କିଛି ଗୁଡ଼ିଏ ଭଲ ନାଟକ ଥିଲା। ସମସ୍ତେ ତ ଜାଣିଥିଲେ ଯେ ଶିବାନୀ ଗୋଟେ ଭଲ ନାଟକ ହେଇଥିଲା ଆଉ ବହୁତ ନାଟକ ସମସ୍ତଙ୍କର ଭଲ। ଆମର ଇନ୍ଦ୍ରଭୁବନ ଚିଠି ବସି ତୁ ଯିଏ ଦେଖିଛି, ସେ ଚ୍ୟାଲେଞ୍ଜ ଦେଇକି କହିଛି। ମନୋଜ ବାବୁ ବି କହିଥିଲେ ଯେ ମୁଁ ନାଟକରେ ଚ୍ୟାଲେଞ୍ଜ କରୁଛି, ଆସି ମୋ ନାଟକ ଦେଖନ୍ତୁ। ମୁଁ ମୋ ନାଟକ କଥା କହୁନି, ତା ନାଟକ ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରନ୍ତି। କେଉଁଟା ଦର୍ଶକମାନଙ୍କ ଗ୍ରହଣୀୟ ହୁଏ, କେଉଁଟା ହୁଏ ନାହିଁ, ସେଇଟା ମା ଶାରଳାଙ୍କ ଉପରେ ଡିପେଣ୍ଡ କରେ। ଆପଣ ଉମା ସଂଗଠନ ଅଛନ୍ତି? ହଁ, ମୁଁ ଉମା ସଂଗଠନରେ ଅଛି। ଧନ୍ୟବାଦ।